କେତେ ସୁନ୍ଦର ପନିର ମସଲା, ଆଉ ଦଶହରା ସ୍ପେଶିଆଲ ପନିର କରିଛି। ସକାଳର ବ୍ରେକଫାଷ୍ଟ କରିବା ଯେ ଟିକେ ସର୍ଷରୁ ଆଳୁ ତରକାରୀ ଟିକେ କରିବା, ଡାଇରେକ୍ଟ ପ୍ରେସର କୁକର୍ରେ କରିଦେବା। ଆଉ ପ୍ରେସର କୁକର୍ ତ ଏଠି ତାତି ଗଲାଣି, ତେଲ ପକାଇକି ସବୁ ଲୁଣ ହଳଦୀ ସବୁ ଦେଇକିରି ତରକାରୀଟା କରିଦେବା। ଏବେ ସବୁ ଫୁଟଣ ଟମାଟୋ ଲଙ୍କା ସବୁ ବଘାରିକିରି ତରକାରୀଟା କରିବା। ଏବେ ତ ଅଟା ଚକଡ଼ା ହେଇକି ଗୁଳା କରିଦେଇଛି ରୁଟି କରିବା, ପ୍ରେସର କୁକର୍ ତ ଡାଇରେକ୍ଟ ତରକାରୀ ବସିଯାଇଛି। ଆଉ ଏବେ ରୁଟି କରିଦେବା ଜଲ୍ଦି। ଏବେ ତ ମୋର ରୁଟି ରେଡ଼ି, ତରକାରୀ ରେଡ଼ି। ଫ୍ରେଣ୍ଡସ୍ ଦେଖି ନିଅନ୍ତୁ କେମିତି ଏଠି ବାଜା ବାଜିକିରି ଗୋଟେ କ'ଣ ହେଉଛି, ମୁଁ ତ ଜାଣିନି। କଳସୀ ମୁଣ୍ଡେଇକିରି ସବୁ ଆସିକିରି ବାଜା ବଜେଇକିରି ନାଚୁଛନ୍ତି। ଏମିତି ନାଚ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଜଣେ ସବସ୍କ୍ରାଇବ୍ କରିଛନ୍ତି। ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ, ଦଶହରା। ଫ୍ରେଣ୍ଡସ୍, ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବେ। ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରିଗଲାଣି, ଆଜି ତ ଦଶହରା, ଆମର ତ କିଛି ହେବନି ଦଶହରା, ସବୁ ଠାକୁର ପୂଜା ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ସମସ୍ତେ କାହିଁକି ଏବେ ଲଞ୍ଚରେ କ'ଣ କରିବା ଏବେ ଯିବା। ମୁଁ ବି ବ୍ରେକଫାଷ୍ଟ କରିସାରିଲାଣି, ଠାକୁର ପୂଜା ସାରିକିରି ବ୍ରେକଫାଷ୍ଟ ବି କରିସାରିଲାଣି, ଆଉ ଯିବା ଏବେ ଲଞ୍ଚରେ କ'ଣ କରିବା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ କରିବା। ଆଉ ଲଞ୍ଚ ପାଇଁକା ଆଜି ପନିର ଟିକେ କହିଛି, ଆଜି ତ କିଛି ହେଉନି ଆମର, ଆଉ ପନିର ଟିକେ କହିଛି। ଆଉ ଏଠି ତ ବିରି ଟିକେ ବତୁରିଛି, ବରା ଟିକେ ଛାଣିବା ରାତିକି ଦେଖିବା, ଟିକେ ବରା ଆଉ ଟିକେ ବଡ଼ସଲା ବତୁରିଛି, ବଡ଼ସଲା ତରକାରୀକି ବରା ଟିକେ କରିବା, ଏନେ ରୁଟି ପନିର ଟିକେ କରିବା, ଆଉ ଏଠି ତ କ୍ଷୀର ସିଝୁଛି, ଆଉ ଯିବା ପନିର ପାଇଁକା ସବୁ କଟାକଟି କରିବା ମସଲା ପାଇଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି, ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆଜିର ବ୍ଲଗ୍ଟି କେମିତି କ'ଣ କରୁଛି ଦେଖିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିକିରି। ଆମ ଘର ପାଖର ଜଣେ ଦୋକାନୀ ଭୋଗ ଦେଇଛନ୍ତି, ଦେଖି କେମିତି ଭୋଗ, ଆମର ତ କିଛି ହେବନି, ଆଉ ଦେଖିବା କେମିତି ଭୋଗ ଦେଇଛନ୍ତି। ପେଟ ଫୁଲିଯିବ, କ'ଣ ଦେଇଛି ଦେଖିବେ, ଆ ଦେଖା ଟିକେ ଦେଖା ମ କ'ଣ, ସେଉ ଚୁଡ଼ାଶା କ'ଣ କେତେ କ'ଣ ଦେଇଛି, ବସି ଖାଇ ଚାଲିଛି ଅଙ୍ଗୁରୁ। ଆମର ତ ସବୁ ବୋଜା ବନ୍ଦ, ତେଣୁକରି ଆଜି କିଛି ଭୋଗରାଗ ଆମର କିଛି ହେବାର ବି ନାହିଁ ନା। ଆଙ୍ଗୁରୁ ଖଟାଲୁ ଆଉ କ'ଣ ମିଠା ସବୁ କାଢ଼ିଲା, ସେତେବେଳେ କହିଲା ମୁଁ ଦେଖିବିନି ସେଉ କେତେ କ'ଣ କାଢୁଛି କିରେ, ଏଇନେ ବସିକି ଜରି ଦେଲି ଯାହା କାଢ଼ିଲା, ପ୍ଲେଟ୍ ଦେଲା କ'ଣ କାଢ଼ିଲା, ବୁଲେଇ ବୁଲେଇକିରି ରସଗୋଲା ଅଛି କହିବୁ, ରସଗୋଲା ଦେ ବସିକିରି କାହୁଛି ଭୋଗ କା। ଏବେ ତ ସବୁ ପନିର କାଟି ଦେଇକିରି ଟିକେ ହାଲକା ଫ୍ରାଏ କରିଦେବା, ତା'ପରେ ଏଠି ଡାଲଚିନି ଗୁଜୁରାତି ଅଦା, ତା'ପରେ ଏଠି ସବୁ ଟମାଟୋ କାଟିକି ଥୋଇକି ସବୁ ଧୋଇକିରି ତାକୁ ଟିକେ ତେଲରେ ଫ୍ରାଏ କରିକିରି ମସଲା ବାଟିବା। ହେଇଗଲା ଆମର ପନିର ଫ୍ରାଏ, ବାବୁଙ୍କର ବସିଛି କ୍ଷୀର କଫି ପିଇବେ। ଏବେ ତ ପନିରଟା ପୁରା ଫ୍ରାଏ କରିଦେଲି ହାଲକା ଫ୍ରାଏ, ଏଠି ଚାରମଗଜ କାଜୁ ପକାଇଛି, ଏଠି ଟମାଟୋ କଞ୍ଚା ଲଙ୍କା ଅଦା ଡାଲଚିନି ଗୁଜୁରାତି ସବୁ ପକାଇ ଗୋଟେ ବଢ଼ାଇକିରି ଗୋଟେ ଫ୍ରାଏ କରିଦେବା। ତା'ପରେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ମସଲା ବଟା ହେଇକି କଷା
ଏଇଟା ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ଦେଇଛି, ପନିର ତ ଲାଲ କରିଦେଇଛି, ଆଉ ଏଠି ମସଲା ବଟା ହେଇଯାଇଛି, ଚାରମଗଜ, କାଜୁ, ଟମାଟୋ, ଅଦା, ଗୁଜୁରାତି, ଡାଲଚିନି, ଲଙ୍କା ସବୁ ପକାଇ ଦେଇଛି। ଏବେ ମସଲା କଷିବା। ଦେଖିନିଅନ୍ତୁ ଆଜି ନୋଳିଆମାନଙ୍କର ସବୁ କ'ଣ ଦଶହରାରେ ପୂଜା ହେଉଛି। ସମସ୍ତେ ଆଜି ବଡ଼ଦାଣ୍ଡରେ ଯାଉଛନ୍ତି, ସବୁ ମୁଣ୍ଡରେ ସବୁ ଠାକୁରଙ୍କୁ ଧରି, କଳସୀ ଧରି ସବୁ ଯାଉଛନ୍ତି। ଆପଣମାନଙ୍କୁ ଦେଖାଇଦେଲି ଦଶହରାରେ ଆଜି ନୋଳିଆମାନଙ୍କର ଗୋଟେ ବଢ଼ିଆ ପର୍ବ ଆଜି ଦଶହରାରେ, ଆଉ ସେମାନେ ସବୁ ଠାକୁରଙ୍କୁ ମୁଣ୍ଡରେ ମୁଣ୍ଡେଇକିରି, କଳସ ମୁଣ୍ଡେଇକିରି ସବୁ ଯାଇବେ ବଡ଼ଦାଣ୍ଡରେ, ତାକୁ ବୁଲିବେ, ଯାଇକି ତାଙ୍କ ମସଲା କଷା ହେଉଛି। ଏବେ ତ ମସଲା କଷା ହେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, ମସଲା ଦେଇକି ଟେଷ୍ଟ ପାଇଁ ଲାଗିଛି। ଆଜି ଦଶହରା ସ୍ପେଶିଆଲ ପନିର କରିଛି, ପନିର ମସଲା କେମିତି କେମିତି ଆପଣମାନେ କହିବେ ସେମାନେ ଟେଷ୍ଟି ଟେଷ୍ଟି ପନିର କରିଛି। ଆଉ ଏପଟେ ଗରମ ପାଣି ବସେଇକି ପନିରଟା ମସଲାଟା ବଢ଼ିଆ କରି ବସେଇ ଦେଲେ ପନିର ପକାଇ ବସିକି ପନିର ପାଣି ଦେବା ରେଡ଼ି ଟାଇପ୍ର କରିବା, କିଛି ପାଣି ଦେଲେନି ଏନ୍ତା ଗରମ ପାଣି। ଏବେ ଦେଖିନିଅନ୍ତୁ କେମିତି ମସଲାଟା ମୋର ବଢ଼ିଆ କରି କଷେଇ ହେଇଗଲାଣି, ଆଉ ଏବେ ପନିର ପକାଇ ଦେଇକିରି ମସଲାଟା କଷିଦେବା। ଦେଖିଲୁ ତେଲ ଧୀରେ ଧୀରେ କିରି ଉପରକୁ ଉଠିଲାଣି, ଭଲ କରି କଷି ହେଇଗଲାଣି। ଏବେ ଟିକେ ପନିର ପକାଇଦେବା, ଗ୍ରେଭି ଟାଇପ୍ର ପନିର କରିବା, ବଢ଼ିଆ ଲାଗିବ। ଆଉ ଏପଟେ ତ ପାଣି ଫୁଟିଗଲାଣି, ଏବେ ପନିରଟା କଷେଇକିରି ଗରମ ପାଣି ଦେଇଦେବା। ଏବେ ତ ଭଲ କରି କଷେଇ ହେଇଗଲା, ଏବେ ପାଣି ଦେଇଦେବା, ଅଳ୍ପ କିରି ପାଣି ଦେବା। ଟିକେ ପନିରଟା ସିଝିବ, ମସଲାଟା ବି ଟିକେ ସିଝିବ। ଫ୍ରେଣ୍ଡସ୍, ମୋର ପନିରଟା କେମିତି ଗ୍ରେଭି କରିଛି ଆପଣମାନେ ଦେଖିନାହାନ୍ତି। ପନିର ମସଲା ଟେଷ୍ଟି ଟେଷ୍ଟି ପନିର ମସଲା। ଆଉ ଏବେ ତ କସ୍ତୁରୀ ମେଥି ରଖିଛି, ତାକୁ ଟିକେ ଘଷିକିରି ପକାଇଦେବା। ଦେଖିନାହାନ୍ତି କେମିତି ହୋଟେଲ ଷ୍ଟାଇଲର ମୁଁ ପନିର ମସଲା କରିଛି। ଏବେ ଫ୍ରେଣ୍ଡ ଦେଖିନିଅନ୍ତୁ, କସ୍ତୁରୀ ମେଥି ପକାଇଦେଲି, କେମିତି ଟେଷ୍ଟି ଟେଷ୍ଟି ପନିର କରିଛି ଆଜି ଦଶହରା ସ୍ପେଶିଆଲ ପନିର ମସଲା। ୱାଓ, କେତେ ବାସ୍ନା ହେଲାଣି ପନିର। ଏବେ କଭର୍ଟା ଦେଇଦେବା, ବନ୍ଦ କରିଦେବା। ଫ୍ରେଣ୍ଡ ସେଥିରେ ତ ଫ୍ରାଏ କଲାବେଳେ ମୁଁ ଟମାଟୋ ସାଙ୍ଗରେ ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଥିଲି, ଆଉ କିଛି ମସଲା ପକାଇଲିନି, ଖାଲି ଲଙ୍କା ଗୁଣ୍ଡ ଟିକେ ପକାଇଲି, ଲାଷ୍ଟକୁ କସ୍ତୁରୀ ମେଥି ପକାଇଲି। ବାସ୍, ମୋର ହେଇଗଲା ପନିର ମସଲା ରେଡ଼ି। ଫ୍ରେଣ୍ଡସ୍, ମୋର ତ ପନିର ମସଲା ହେଇଗଲା, ସମସ୍ତେ ଖାଇବେ। ଆଉ ଏଠି ସକାଳେ ଅଧିକା କିରି ରୁଟି କରିଦେଇଥିଲି, ରୁଟି ବି ଖାଇବି, ସମସ୍ତେ ଲଞ୍ଚରେ ଖାଇବେ। ମୋ ମଞ୍ଚା ତ ଭୋଗ ଖାଇସାରିଲାଣି, ସେ ମନା କଲା ରୁଟି ଖାଇବନି, ମୁଁ ତ ଆଉ ରୁଟି ଖାଇବିନି, ମୁଁ ଖାଇବି ବିରିରେ ବରା। ବିରି ଧୋଉଛି, ତାକୁ ବାଟିକିରି ବରା କରିକିରି ମୁଁ ଏଇନେ ଲଞ୍ଚରେ ଖାଇବି। ଆଉ ମୋତେ ରୁଟି ଇଚ୍ଛା, ମୁଁ ସକାଳେ ଖାଇଥିଲି, ସେମାନେ ବାପ ପୁଅ ରୁଟି ଖାଇବେ, ପନିର ଖାଇବେ, ମୁଁ ବରା ଟିକେ ଖାଇବି। ଆଉ
ଆଉ କେତେ ସୁନ୍ଦର ହେଇଛି, ପୁରା ଗ୍ରେଭି ଟାଇପ୍ର ମୁଁ କରିଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ପନିର ମସଲା। ଆଉ ଦଶହରା ସ୍ପେଶିଆଲ ପନିର କରିଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରିଛି। ଆଉ କେତେ ଟେଷ୍ଟି ଟେଷ୍ଟି ପନିର ମସଲା, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି ମୋ ପ୍ରୋସେସ୍ରେ। ବହୁତ ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ ଲାଗିବ, କେତେ ସୁନ୍ଦର ହେଇଛି। ଏବେ ତ ମୋର ବିରି ବତୁରା ସରିଲାଣି, ଏବେ ଗ୍ରାଇଣ୍ଡର୍ରେ ବାଟିଦେବା ବରା କରିବା। ସେବେ ଦେଖିନିଅନ୍ତୁ ମୁଁ ତ ବିରି ବାଟିଦେଇଛି, ବଢ଼ିଆ କିରି ସବୁ ବିରି ବଟା ହେଇଗଲା, ଏବେ ତେଲ କରି ବସିଗଲାଣି। ବରାକୁ ଭଲ ଟିକେ ସୁଜି ଟିକେ ପକାଇଦେବା, ଅଦା ଟିକେ, କଞ୍ଚା ଲଙ୍କା ଆଉ ଜିରା ଆଉ ଲୁଣ ସବୁ ପକାଇକି ଟିକେ ବରା ଦୁଇଟା ଛାଣିବା ଖାଇବା। ବରା ସବୁ ଫେଣେଇ ଦେଇଛି, ଆଉ ଏବେ ତ କରେ ତେଲ ତାତିକି ବରା ପକାଇ ସାରିଲାଣି। ବଢ଼ିଆ ବରା ହବ ଏଇନେ, ଏବେ ଦେଖିନିଅନ୍ତୁ କେମିତି ବରା ପଡ଼ିଛି। ଫ୍ରେଣ୍ଡସ୍, ମୋର ବରା ତ ହେଇଗଲା ରେଡ଼ି, ଦେଖିନିଅନ୍ତୁ କେମିତି ବରା କରିଛି। ଫ୍ରେଣ୍ଡସ୍, ଦାଣ୍ଡ ଖାଲି ଫାଟୁଛି ଗହଳିରେ, ଖାଲି ଗୀତ ଫିତ ବଜେଇକିରି ହେଇଗଲା ମୋର ବରା ଛଣ। ଆଉ ଗୋଟେ ଥର ପକାଇଦେବା ଏବେ, ଏବେ ତ ଟେଷ୍ଟି ଟେଷ୍ଟି ବରା ଛଣ ହେଇଗଲା। ଏଠି ଆଉ ଗୋଟେ ଥର ପକାଇ ଦେଇଛି, ବାବୁ ଆସିଲେଣି, ପନିର ରୁଟି ବରା ସବୁ ଖାଇବେ। ବାବୁଙ୍କ ପାଇଁ ବଢ଼ା ହେଇଛି ରୁଟି ବରା ମିକ୍ସଚର୍ ପନିର, ଏବେ ଖାଇବେ। ମୋ ପାଇଁ ବାଢ଼ିଛି ବରା ମିକ୍ସଚର୍ ଖାଇବି, ଆଉ ମୋତେ ପନିର ଭଲ ଲାଗେନି, ରାତିକି ଟିକେ ଖାଇବି। ଦେଖିନିଅନ୍ତୁ ଆଜି ଦଶହରାରେ ଦୁର୍ଗା ବିସର୍ଜନ ହେଉଛନ୍ତି, ଆଜି ବଡ଼ଦାଣ୍ଡରେ ଦୁର୍ଗା ଯାଉଛନ୍ତି।